ନମସ୍କାର ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ଅନସୂୟା ସୁତାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କବିତା ହେ ପ୍ରିୟତମା, କବି ଅଖିଳ ଚନ୍ଦ୍ର ସୁତାର, ଉପସ୍ଥାପନା ଶୁଭଶ୍ରୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମନ ବଗିଚାରେ ତୁମେ ଗୋଲାପ ଫୁଲରେ, ହୃଦୟରେ ତୁମେ ନୀଳିମା ଜହ୍ନରେ, କଳ୍ପନାର କୁଡ଼ିଆରେ ରାଣୀ ଯେ ସାଜିଛ, ପ୍ରେମର ପାଖୁଡ଼ାରେ ବନ୍ଧା ଯେ ହୋଇଛ। ଅସ୍ପଷ୍ଟ କଣ୍ଠସ୍ୱରେ ଗୁଣୁ ଗୁଣୁ ଗାଉଥାଏ, ଆଖି ଦୁଇଟାର କଥା କହୁଥାଏ। କହିପାରେ ଯେ ସେ ଜୀବନର ଅଭୁଲା ସ୍ମୃତି, ମନେ ମନେ ରହିଯାଏ ସେ ଟିକିଏ ହସି। ରାଗ ରାଗ ତା ଚାହାଣୀରେ କହୁଥାଏ ଯେ କେତେ କଥା, ଶୁଣିବାକୁ ମନେ ହୁଏ ତାର ସେ ମିଠା ମିଠା କେତେ କଥା। କେତେ ଯେ ମଧୁର ଲାଗେ ତାହାରି ଆଳପ, ମୋ ମନ ବଗିଚାରେ ସତେ ସେ ଗୋଲାପ। ଯେଉଁ ଦିନୁ ଦେଇଛି ସେ ମଳୟ ପରଶ, ସେଦିନ ପିଇଛି ମୋ ପ୍ରୀତିର ପିଉସ। ପ୍ରେମର ପାହାଚେ ଦେଇଅଛି ପାଦ, ହଜି ଯାଇଛି ତାର ଦିବାନିଶି ନିଦ। ଗୋଲାପର ଦୁଃଖ ସିନା ଶିଶିର ପାଇଁ, ରବିର ତେଜରେ ସେ ଈର୍ଷାରେ ଜଳାଏ। ବଗିଚାରେ ନାହିଁ ମାଳି, ନାହିଁ ତ ପ୍ରହରୀ, ଘେରି ଅଛି ବଗିଚାକୁ ସ୍ନେହର ପାବରୀ। ତୁମ ବିନା ଏ ଜୀବନ ମୋର ରହିଗଲା ଅଧା, ଧୋକା ଦିଅ ନାହିଁ ହେ ମୋର ପ୍ରିୟତମା।